ତିନିଟା ରାଉଣ୍ଡ ହେଇସାରିଲାଣି, ଏତେ ବନ୍ୟା ବି ଗୋଟେ ବି କିଲ୍ ହେଇନାହିଁ। ଏକଲା କେତେ ମାରିବୁ? ଇଏ ଶଳା ଆମର ଝାଟିଆ ଗୁଡ଼ାକ ଗୋଟେ ବି କିଲ୍ କରୁନାହାନ୍ତି। କ'ଣ କରିପାରିବା? ହଉ ଶଳାଙ୍କୁ ଏଥର ଦେଖିବା ଆଉ। ଆସ ଏଥର ଦେଖାଯିବ ଆଉ। ଝାଟିଆ ଗୁଡ଼ା ଖାଲି ସାହୁ ଭାଉଜର ମାରିବେ ଆଉ ନିଶା ମହାରଣା ମାରିବେ। ଏ ଶଳା ବନ୍ଦା ମାରିପାରିବେନି, ଖାଲି ଯାଉଛନ୍ତି ହାମ୍ବୁଡ଼େଇ ପଡ଼ୁଛନ୍ତି। ଜସ୍ମିନ ତେଲ ଲଗେଇକି ଆଇଛନ୍ତି ନା କ'ଣ? ଦିଟା ଡ୍ୟାମେଜ୍ ଦେଇକି ପଳେଇ ଆଇନି, କ'ଣ କରିବୁ? ଏପଟର ଦେଖିବା ବନ୍ଦା ଆଇଲା କି ନା? ଏପଟର ଗୋଟେ କଣ୍ଢେଇ ତାର ଯାଉଛି, ଏପଟ କିଏ ହାମ୍ବୁଡ଼େଇଲାନି। ଏ ଶଳା ହାମ୍ବୁଡ଼େ ମାରିକି ତ ଧୂଆଁ କରିଦେବି। ରହ ଆଉ ଜଣେ ସେପଟରେ ମାରୁଛି। ହାମ୍ବୁଡ଼େଇ ପଡ଼ିଲା, ଯାଇଛି ଏଥର ହାମ୍ବୁଡ଼େଇଛି। ହଉ ତ ଫିନିଶ୍ କରିଦେବା। ଫିନିଶ୍ ତ ହେଇଗଲା। କିଏ ଗୋଟେ ଝରକା ଡେଇଁକି ବାହାରିଲାଣି। ନେ ହେଡ୍, ଯା ପଳା ଲବିକୁ ପଳା, ବସିକି ଦେଖ ତ ଜାତି ଭାଇ କୋଉ ଭଳିଆ ଖେଳୁଛନ୍ତି। ଆଉ ଜଣେ କ'ଣ ସେପଟରୁ ଆମକୁ ଗୋଟେ ବନ୍ଧାକୁ ମାରୁଛି ନା କ'ଣ? ରହ। ଭିକ୍ଟୋରିଆ।